और रियल में उन लोग की मिशनरीज जो होती हैं गरीबों के लिए काम करती हैं, इसमें आपको कोई दो राय नहीं। वो कभी भी ईसाई किसी को जबरदस्ती ईसाई नहीं बनाते हैं। जो समाज में जिसको धिक्कार दिया जाता है, गरीबी से, भूखमरी से, सामाजिक तिरस्कार से, उसको ले आके वो अपने समाज में लाते हैं, उन्हें शिक्षा देते हैं, अपने साथ बैठाते हैं, जैसे अपने कपड़ा पहने वैसे पहनते हैं, सेम टेबल पे बैठा के छुरी चम्मच से खाना खिलाते हैं। देखते हैं यार हमको तो तिरस्कार किया गया था समाज में, ये मेरे लिए समाज अच्छा है, इसलिए वो चले गए। ଏହି ଭିଡ଼ିଓଟି ଦେଖି ସାରିଲା ପରେ ମୁଁ କିଛି କହିବା ପାଇଁ ଚାହେଁ। ଦେଖନ୍ତୁ, ପ୍ରକୃତରେ ଯେଉଁମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହୋଇଛନ୍ତି ସେମାନେ କିଛି ନା କିଛି ଆଶ୍ଚର୍ଯ୍ୟ କର୍ମ କିମ୍ବା କୌଣସି ସହାୟତା ପାଇବା ଦ୍ୱାରା ହିଁ ଖ୍ରୀଷ୍ଟିଆନ ହୋଇଥିବେ। କିନ୍ତୁ ଖ୍ରୀଷ୍ଟିଆନ ହେଲା ପରେ ସେମାନେ ବୁଝିପାରିଥିବେ ଯେ ପ୍ରକୃତ ବିଷୟଟି କ'ଣ ଅଟେ, ଯାହାକି ବାଇବଲ ଏବ୍ରୀ ପୁସ୍ତକ 6:1-2 ଆମମାନେ ଟିକେ ପାଠ କରିବା। ଅତଏବ ଆସ ଆମେମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ମୃତକର୍ମରୁ ମନ ପରିବର୍ତ୍ତନ, ଈଶ୍ୱରଙ୍କଠାରେ ବିଶ୍ୱାସ, ନାନା ବାପ୍ତିସ୍ମା ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କ ପୁନରୁତ୍ଥାନ ଓ ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧି ଲାଭ କରିବା ନିମନ୍ତେ ଅଗ୍ରସର ହେଉ। ଆଶ୍ଚର୍ଯ୍ୟ କର୍ମ, ସହାୟତା ପାଇବା ଇତ୍ୟାଦିକୁ ପୁନର୍ବାର ନ ବସାଇ ସିଦ୍ଧି ଲାଭ କରିବା ନିମନ୍ତେ ସେମାନେ ଅଗ୍ରସର ହୁଅନ୍ତି, ଯାହାକି ପାଉଲ ମଧ୍ୟ ଫିଲିପିୟ ମଣ୍ଡଳୀରେ ପତ୍ର ମାଧ୍ୟମରେ କହିଛନ୍ତି। ଫିଲିପିୟ 3:12, 13, 14 ଆମମାନେ ଟିକେ ପାଠ କରିବା। ମୁଁ ଯେ ଏବେ ସେଇ ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କହୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରକୃତରେ ଯେଉଁ ଲୋକଟି ଈଶ୍ୱରଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିନଥିବ, ସେତେବେଳେ ସେ କ'ଣ କରିବ ନା କୌଣସି ନା କୌଣସି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ହେଲେ ମନ ପରିବର୍ତ୍ତନ କରିଥିବ, କିମ୍ବା ତାକୁ କୌଣସି ଯଦି ସହାୟତା ମିଳିଥାଏ ସେଥିଦ୍ୱାରା ମଧ୍ୟ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆସିଥାଏ। କିନ୍ତୁ ଯେତେବେଳେ ସେ ସମ୍ପୂର୍ଣ୍ଣ ବିଷୟଟି ବୁଝିପାରେ ସେତେବେଳେ ସେ କ'ଣ କରେ, ଯାହାକି ସିଦ୍ଧି ଲାଭ କରିବା ନିମନ୍ତେ ସେ ଅଗ୍ରସର ହୁଏ। ତାର ଅର୍ଥ ଅନନ୍ତ ଜୀବନ ପାଇବା ନିମନ୍ତେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ସର୍ବସ୍ୱ ତ୍ୟାଗ କରି ମଧ୍ୟ ସମର୍ପଣ କରିଥାଏ। କିନ୍ତୁ ଯେଉଁ ଲୋକଟି ଏହିସବୁ ବିଷୟ ବୁଝିପାରେ ନାହିଁ ସେ କ'ଣ କରେ, ସମୟ ଆସିଲେ ଏଇ ଧର୍ମକୁ ପରିତ୍ୟାଗ କରି ମଧ୍ୟ ସେ ଅନ୍ୟ ଧର୍ମ ମଧ୍ୟ ଗ୍ରହଣ କରିଦେଇଥାଏ। କିନ୍ତୁ ଯେ ରିଏଲିଟି ବା ପ୍ରକୃତରେ ବୁଝିପାରିଥାଏ ସେ କ'ଣ କରେ ନା ଏଇ ଧର୍ମ ପାଇଁ ସେ ନିଜର ପ୍ରାଣ ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ଆଶ୍ଚର୍ଯ୍ୟ କର୍ମ, ପଇସାର ଲୋଭ ଏଇସବୁ ଆଉ ତା ପାଖରେ କୌଣସି କାମ ଦିଏ ନାହିଁ। ତେବେ ଏଇ ଭିଡ଼ିଓଟି ଆପଣମାନେ ଦେଖିସାରିଲା ପରେ ସମ୍ପୂର୍ଣ୍ଣ ରୂପେ ଜାଣିପାରୁଥିବେ ଯେ ପ୍ରକୃତରେ ବିଶ୍ୱରେ ଖ୍ରୀଷ୍ଟିଆନ ଲୋକ ବହୁ ମାତ୍ରାରେ କାହିଁକି ବଢ଼ୁଛନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଆହୁରି ଅନେକ ଭାଇ ଭଉଣୀମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିବେ। ଏ ସମସ୍ତ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।